ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ୱେଲ କମ୍ପିଟିସନ ସକ୍ସେସକୁ, ଯାହାକି ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମ ଚ୍ୟାନେଲକୁ ବହୁତ ସାରା ଆଗକୁ ନେଇସି ପାରିଛି, ଏବଂ ଯାହାକି ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସଠିକ୍ ଏବଂ ନିର୍ଭୁଲ ଇନଫର୍ମେସନ ପାଇଥାନ୍ତି ଆପଣମାନେ ତ ଜାଣିଥିଲେ। ଏବଂ ଆଜି ମୁଁ ଗୋଟେ ବହୁତ ବଡ଼ ଖବର ନେଇକରି ଆସିଛି, ଯାହାକି ଯେଉଁ ପିଲାମାନେ ଓଟିଟିରେ ଡିସ୍କ୍ୱାଲିଫାଏ କରିଛନ୍ତି ସେମାନଙ୍କ ପାଇଁ ଫେର ଥରେ ଷ୍ଟ୍ରାଇକ୍ର ବା ଶେଷ ସୁଯୋଗ ସେମାନେ କ୍ୱାଲିଫାଏ କରିବାର, ଏହାପରେ ଆଉ ଚାନ୍ସ ଆସିବ ନାହିଁ। କାରଣ ଆପଣମାନେ ତ ଜାଣିଥିବେ କି ଓଟିଟିକୁ ମାନେ ଲୁଚି ମାନେ ବନ୍ଦ କରିଦେବା ପାଇଁ, କି ସେମାନଙ୍କର ଯେଉଁ ସ୍କ୍ରିପ୍ଟ ହେଉଥିଲା ସେମାନଙ୍କ ଆନ୍ଦୋଳନ ବନ୍ଦ କରିବା ପାଇଁ ଓଏସ୍ଟିଟି ଗୋଟେ ବାହାର କଲେ, ଯାହାକି ଆପଣମାନଙ୍କୁ ଗୋଟେ ମାନେ ମିଛଟାରେ ଗୋଟେ ମାନେ ବନ୍ଦ କରିଦେବା ପାଇଁ ଓଟିଟି। ଆପଣମାନେ ତ ଜାଣିଥିବେ ଯେଉଁ ପିଲାମାନେ ତ ଏଥର ଓଏସ୍ଟିଟି ଦେଇଛନ୍ତି ସେମାନେ ଓଟିଟି ପଛରେ ଧାଇଁବେ କି ଧାଇଁବେନି, କିନ୍ତୁ ଏସ୍କେଡର ଭାଇମାନେ ସେମାନେ କେବେ ହେଲେ ଛାଡ଼ି ନାହାନ୍ତି, ସେମାନେ ତାଙ୍କ ଆଶା ଛାଡ଼ି ନାହାନ୍ତି, ସେମାନେ ଫେର ଆଉ ଥରେ ସେମାନେ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି, ଯାହାକି 14 ଜାନୁଆରୀରେ ସେମାନେ ଆଉ ଥରେ ଆନ୍ଦୋଳନ କରିବେ ବୋଲି ଘୋଷଣା କରିଛନ୍ତି। ଏବଂ ସେଥିଲାଗି ଆମେ ସାର୍ଟିଫିକେଟ ପାଇଁ କହିଥିଲୁ କି ଜାନୁଆରୀ ଶେଷ ସୁଦ୍ଧା ଆପଣଙ୍କର ସାର୍ଟିଫିକେଟ ଆସିପାରେ, କିନ୍ତୁ ଯାହାକି ବିଳମ୍ବ ହେବାର ଟିକେ ଚାନ୍ସ ରହିଛି, ସେଥିଲାଗି ଆପଣମାନେ କିଛି ୱରିଡ଼ ହେବନି। ଆପଣମାନେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନଙ୍କ ଉପରେ କିଛି ବି ହାମ୍ପର ପଡ଼ିବ ନାହିଁ। ଯେଉଁମାନେ ଡିସ୍କ୍ୱାଲିଫାଇ କରିଛନ୍ତି ଯେଉଁମାନେ ଯେଉଁ ଏସ୍କେଡର ଭାଇମାନେ ସେମାନେ ବହୁତ ସାରା ମୋତେ କମେଣ୍ଟ କରିଥିଲେ, ସେଥିଲାଗି ମୁଁ ଏ ଭିଡ଼ିଓଟି କରିଛି। କିନ୍ତୁ ଆପଣମାନଙ୍କର ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନଙ୍କ ସହିତ ମୁଁ ଅଛି, ଆଉ ଯେଉଁମାନେ ଡିସ୍କ୍ୱାଲିଫାଇ କରିଛନ୍ତି ସେମାନଙ୍କ ସହିତ ବି ମୁଁ ସବୁବେଳେ ଭାଇ ଅଛି। କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ବେସିକାଲି ଓଟିଇଟି ସମ୍ବନ୍ଧୀୟ ବେଶୀ ସୂଚନା ପାଉଛନ୍ତି, ଏବଂ ଯାହାଫଳରେ କି ସେଥିଲାଗି ମୁଁ କହୁଛି କି ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଏବଂ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ମଧ୍ୟ ଆପଣ ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନଙ୍କର ଅପଡ଼େଟ୍ ବି ଆପଣ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ସୂଚନା ରହିଛି କି ଓଟିଇଟି ଯେଉଁ ହେଇଥିଲା ସେଇଟା ହେଉଛି ଆପଣମାନେ ତ ଜାଣିଥିଲେ 2019ରେ ହେଇଥିଲା, ଯାହାକି ସ୍କ୍ରିପ୍ଟ ଭୁଲ ଥିଲା, ବହୁତ ସାରା ଗ୍ରେସ୍ ମାର୍କ ପାଇବା ପିଲା ପାଇନଥିଲେ। ସେଥିଲାଗି ଆପଣମାନେ କ'ଣ କରିବେ ନା ନା ଏଥର ଯେଉଁ ଷ୍ଟ୍ରାଇକ୍ଟା ହେଉଛି 2000 ଯେଉଁ ଆମ 20 ଜାନୁଆରୀ 14 ତାରିଖରେ ଯେଉଁ ହେବ ଷ୍ଟ୍ରାଇକ୍ଟା, ସେ ନିଶ୍ଚିତ ଭାବରେ ଆପଣମାନେ ଯୋଗଦାନ କରନ୍ତୁ, ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ କ'ଣ କରନ୍ତୁ ନା ଏଇ ଯେଉଁ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ଡିସ୍କ୍ୱାଲିଫାଏ ପିଲା ମାନେ ଡିସ୍କ୍ୱାଲିଫାଏ କରିଛନ୍ତି ସେମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବା ଦରକାର, ଯାହାଫଳରେ ସେମାନେ ଜାଣିପାରିବେ କି ହଁ ପ୍ରକୃତରେ ଏଇ ଦିନ ହିଁ ଷ୍ଟ୍ରାଇକ୍ ହେବ, ଆମେ ନିହାତି ଯିବା ଦରକାର, ସେମାନେ ନିହାତି ଜାଣିବା ଉଚିତ। ଆଉ ଗୋଟେ କଥା ହେଉଛି ଯେଉଁମାନେ କ୍ୱାଲିଫାଇ କରିଛନ୍ତି ସେମାନଙ୍କର କିଛି ହାମ୍ପର ପଡ଼ିବ ନାହିଁ, ସେମାନେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ, ସେଥିଲାଗି ଆପଣମାନେ କୌଣସି ୱରିଡ଼ ହୁଅନ୍ତୁ ନାହିଁ। ସେମାନଙ୍କ ପାଇଁ ସାର୍ଟିଫିକେଟ ଯେଉଁ ଆସିବାର ଥିଲା, ସେମାନେ ସାର୍ଟିଫିକେଟ ଆସିବାର ଡେଟ୍ ନିହାତି ଭାବରେ ଟିକେ ଯେ ଲେଟ୍ ହେଇପାରେ, ସେଥିଲାଗି କିଛି ୱରିଡ଼ ହୁଅନ୍ତୁ ନାହିଁ। ଆଉ ଗୋଟେ ହେଉଛି ଜେଟି ରିକ୍ୱାର୍ଡମେଣ୍ଟ କେବେ ବାହାରିବ, ମୁଁ ସେଥିଲାଗି ନିହାତି ଭାବରେ ଗୋଟେ ଭିଡ଼ିଓ ନେଇକରି ଆସିବି, ପୁରା ସମ୍ପୂର୍ଣ୍ଣ ସଠିକ୍ ସୂଚନା ନେଇକରି ଆସିବି। ଏବଂ ଯେଉଁମାନେ ଓଏସ୍ଟିଡି ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ ସେଲ୍ଫ ଷ୍ଟଡି ଉପରେ ସେମାନେ ଧ୍ୟାନ ଦିଅନ୍ତୁ, ଏବଂ ନିଜ ପ୍ଲସ୍ ଟୁ ଲେବୁଲର ଯେତିକି ସବୁ ଟିକେ ମାନେ ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ଯେକୌଣସି ଟିକେ ପ୍ରିପାରେସନ୍ କରନ୍ତୁ, ନିଶ୍ଚିତ ଭାବରେ ଭଲ ମାନେ ଆପଣମାନଙ୍କୁ ସୁବିଧା ମିଳିପାରିବ। ପେଡ଼ାଗୋଜି ସେକ୍ସନ୍ ଆପଣମାନେ ନିହାତି ଭାବରେ ଭଲସେ ପଢ଼ନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଉଛି, କିନ୍ତୁ ସମୟ ଅଭାବରୁ ଆମେ ମାନେ କରିପାରୁନୁ। ଆଉ ଗୋଟେ କଥା ହେଉଛି କ'ଣ ନା ଯେଉଁମାନଙ୍କର ଯେଉଁ ପଇସାଟା ରିଟର୍ଣ୍ଣ କେବେ ହେବ, ରିଫଣ୍ଡ ମନି କେବେ ରିଫଣ୍ଡ ହେବ, ସେଥିଲାଗି ମୋତେ ବହୁତ ସାରା ପଚାରିଥିଲେ। ଦେଖନ୍ତୁ ମନି ଆଉ ଚାନ୍ସ ନାହିଁ ରିଫଣ୍ଡ ହେବାର, କିନ୍ତୁ ମନ୍ତ୍ରୀ କହୁଛନ୍ତି ରିଫଣ୍ଡ ହେଇସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରିଫଣ୍ଡ ହେଇପାରିନାହିଁ, ସେଥିଲାଗି କିଛି ଚାନ୍ସ ନାହିଁ, ଯେବେ ଇନଫର୍ମେସନ୍ ଆସିବ ଆମେ ସେବେ ଜଣେଇବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଏବଂ ସବସ୍କ୍ରାଇବ କରନ୍ତୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।